BEST India means Backwards Educational Safety Trust India, ଅର୍ଥାତ୍ ଆର୍ଥିକ ପଛୁଆ ବର୍ଗ ଶିକ୍ଷା ସୁରକ୍ଷା ସେବା ଭାରତ। ସମାନ ଶିକ୍ଷା ଓ ଆର୍ଥିକ ସମାନତା ପାଇଁ ଏହା ଅଭିପ୍ରେତ। ଏହାର ଲକ୍ଷ୍ୟ ସମାଜରେ ଆର୍ଥିକ ଦୁର୍ବଳମାନଙ୍କୁ ଗୁଣାତ୍ମକ ମୌଳିକ ଶିକ୍ଷା ଯୋଗାଇ ଦେବା, ଯାହା ଆର୍ଥିକ ସ୍ୱଚ୍ଛଳମାନଙ୍କ ପାଇଁ ଉପଲବ୍ଧ। ସମାଜରେ ଆର୍ଥିକ ଅସମାନତା ହ୍ରାସ କରିବା, ଅର୍ଥାତ୍ ପ୍ରତ୍ୟେକ ପରିବାରର ହାରାହାରି ମୁଣ୍ଡ ପିଛା ଆୟ 7000 ଟଙ୍କାରୁ ଅଧିକ କରିବା। ଏକ ବିକଶିତ ଭାରତ ଗଠନ ନିମନ୍ତେ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହି ଚ୍ୟାନେଲରେ ଭାରତର ସାମଗ୍ରିକ ବିକାଶର କଥା କୁହାଯାଇଛି। ଜନଶିକ୍ଷାକୁ ଗୁରୁତ୍ୱ ଦେବା ଏହାର ଉଦ୍ଦେଶ୍ୟ। ସମସ୍ତଙ୍କୁ ସମାନ ଶିକ୍ଷା, ସମାନ ସ୍ୱାସ୍ଥ୍ୟ ସେବା, ସମାନ ନ୍ୟାୟ, ସମାନ ପୋଷଣଯୁକ୍ତ ଖାଦ୍ୟ, ସମାନ ସୁରକ୍ଷା, ସମାନ ଆର୍ଥିକ ଭିତ୍ତି ତଥା ସମାନ ଆଶ୍ରୟ ବା ସର୍ବୋପରି ସମାନ ସୁବିଧା ସୁଯୋଗ ଦେବା ଓ ଆର୍ଥିକ ପଛୁଆ ବର୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଏହାର ଲକ୍ଷ୍ୟ। ଜନମତ ସର୍ଭେ ଉପରେ ଏହା ଆଧାରିତ। କାହାର ସମ୍ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏଥିରେ ପରିବେଶିତ ସମସ୍ତ ତଥ୍ୟ ଗଣମାଧ୍ୟମ ତଥା ଜନସାଧାରଣଙ୍କ ଠାରୁ ପ୍ରାପ୍ତ। କୌଣସିଠାରେ ସେପରି କିଛି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହେଲେ ଆମକୁ thebestindia2024@gmail.comରେ ଜଣାଇବାକୁ ଅନୁରୋଧ।